ଚଳିତ ନିର୍ବାଚନ ପାଇଁ ଆଜି ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଭୋଟ୍ ଗ୍ରହଣ ଚାଲିଛି। କେନ୍ଦୁଝର ଜିଲ୍ଲାର ଗୋଟିଏ ସାଂସଦ ଓ ଛଅଟି ବିଧାନସଭା କ୍ଷେତ୍ର ପାଇଁ ଭୋଟ୍ ଗ୍ରହଣ ଚାଲିଛି। ଜିଲ୍ଲାରେ ସମୁଦାୟ 13,71,661 ଜଣ ଭୋଟର ସେମାନଙ୍କ ମତଦାନ କରିବାକୁ ଥିବାବେଳେ ସେମାନଙ୍କ ମଧ୍ୟରୁ 6,83,516 ଜଣ ପୁରୁଷ ଭୋଟର ରହିଥିବା ବେଳେ 6,88,060 ଜଣ ମହିଳା ଭୋଟର ରହିଛନ୍ତି ଓ 86 ଜଣ ଅନ୍ୟାନ୍ୟ ଭୋଟର ରହିଛନ୍ତି। ଏହାସହ ଜିଲ୍ଲାର ସମୁଦାୟ 1722 ବୁଥ୍ ରହିଥିବା ବେଳେ ସେଥିମଧ୍ୟରୁ 179 ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି ଓ ଏଥିମଧ୍ୟରୁ 174 ସଖୀ ବୁଥ୍, 30 ଯୁବ, 15 ଇକୋ ଫ୍ରେଣ୍ଡଲି ବୁଥ୍ ଆଦି ଗଠନ କରାଯାଇଛି। ଜିଲ୍ଲାରେ ସମୁଦାୟ 80 ମାଇକ୍ରୋ ଅବଜର୍ଭର ଟିମ୍ ନିଯୁକ୍ତ କରାଯାଇଛି। ଅବାଧ, ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ 39 ଫ୍ଲାଇଂ ସ୍କ୍ୱାଡ୍, 24 ଷ୍ଟ୍ରାଇକିଂ ଫୋର୍ସ, 120 ମୋବାଇଲ ପାର୍ଟି ସହ 191 ଜଣ ସେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା ପାଇଁ 17 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି। ଏଥିପାଇଁ ଏସ୍ପିଙ୍କ ନେତୃତ୍ୱରେ 6 ଜଣ ଅତିରିକ୍ତ ଏସ୍ପି, 12 ଜଣ ଡିଏସ୍ପି, 36 ଜଣ ଇନ୍ସପେକ୍ଟର, 333 ଜଣ ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 1452 ଜଣ କନଷ୍ଟେବଲ, 717 ଜଣ ଗୃହରକ୍ଷୀ ଓ 668 ଗ୍ରାମରକ୍ଷୀଙ୍କୁ ମୁତୟନ କରାଯାଇଛି। ଏଥିସହ ଜିଲ୍ଲା ବାହାରୁ 1500 ପୋଲିସ କର୍ମଚାରୀ ଜିଲ୍ଲାରେ ଯୋଗ ଦେଇଛନ୍ତି। କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।